ଜଣେ ଶିଷ୍ୟ ଥିଲେ, ନାଁ ଥିଲା ଅଖଣ୍ଡ। ତାଙ୍କର ଜଣେ ଗୁରୁ ଥିଲେ, ତାଙ୍କର ନାଁ ଥିଲା ଜ୍ଞାନାବତାର। ଦର୍ଶକ ବନ୍ଧୁ, ଆପଣ ଟିକେ କଥାଟା ଲାଗୁଥିବ ଆତ୍ମ ସାକ୍ଷାତକାର, ମାନେ ନିଜ ଭିତରକୁ ଟିକେ ଚିହ୍ନିବା, ମୁଁ ଟିକେ ନିଜକୁ ଜାଣିବି ମୁଁ କ'ଣ। ଆତ୍ମ ସାକ୍ଷାତକାର ମୋ ଭିତରେ ଥିବା ଯେଉଁ ସକଳ ଘଟେ ନାରାୟଣ, ମୋ ଭିତରେ ଯେଉଁ ନାରାୟଣ ଆଜ୍ଞା, ଦୈନିକ ନିଶ୍ୱାସ ଯାଉଛି ନିଶ୍ୱାସ ଆସୁଛି, ଯେମିତି ଆମର କୁହାଯାଇଛି ଦୈନିକ ନିଶ୍ୱାସ ଯାଉଛି ନିଶ୍ୱାସ ଫେରୁଛି, ଆପଣ ପୁଣି ସୁସ୍ଥ ରହିଛନ୍ତି। ଶୋଇଗଲେ ପରେ ବି ଚାଲୁଛି, ଯାଉଛି ବାର ଆସୁଛି ବାର। କହିଲେ ବାର ଯେଉଁଦିନ ତେରରେ ପଶିବ ବୋହୁ ନ ଆସିବ ଘର। କହିଲେ ଗୋଟିଏ ଦିନ ଏମିତି ଆଜ୍ଞା ସମୟ ଆସିଯିବ ଯେଉଁଦିନ ନିଶ୍ୱାସଟା ଆଜ୍ଞା ଗଲା, ଆପଣ ଶୋଇଛନ୍ତି ତ ଶୋଇଛନ୍ତି, ଘର ଲୋକ ଯାଇ ନାକରେ ଟିକେ ହାତ ମାରୁଥିବେ, କହି ଏ ବାରଟା କୁଆଡ଼େ ତେରରେ ପଳେଇଗଲା କି ଆଉ ଫେରିଲାନି, କୁଆଡ଼େ ଆଜ୍ଞା ଗଲା, ଖୋଜିବେ ତାକୁ, କୁଆଡ଼େ ଗଲା, କେଉଁଠିକି ଗଲା, ଦୈନିକ ତ ଫେରୁଥିଲା ଆଜି କୁଆଡ଼େ ପଳେଇଲା। କହିଲା ଯେଉଁଦିନ ବାର ଯେଉଁଦିନ ତେରରେ ପଶିବ ଆଉ ବୋହୁ ନ ଆଇଲା ଘର। କହିଲେ ବୋହୁ ଆଉ ଘରକୁ କୁଆଡ଼େ ଆସେ, ସେ ତା ପାଖକୁ ପଳେଇଗଲା। ଆତ୍ମା ସବୁବେଳେ ଅମର, ଏ ଶରୀର ହେଉଛି ମୋର। ଏଇ କଥାକୁ ବୁଝିବା ପାଇଁ, ଆର ଗୁଣ ତତ୍ତ୍ୱକୁ ଜାଣିବା ପାଇଁ ମୁଁ କିଏ, ଆତ୍ମ ସାକ୍ଷାତକାର ମୋତେ ହେବା ଦରକାର। ସିଏ ଚିନ୍ତା କରୁଛନ୍ତି କ'ଣ, କହିଲେ ଯେଉଁଦିନ ବୋଉ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଏ ଶରୀର ଭିତରେ ପଶିଲା, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ପରମାତ୍ମାଙ୍କ ସାଙ୍ଗରେ ଆଉ ସଙ୍ଗ ନାହିଁ, ରସରେ ରସାଏ ଆନକୁ। କହିଲେ ତ ସମସ୍ତଙ୍କ ପଛରେ ପଡ଼ିଛି, ଆଉ କେତେବେଳେ ସେ ଚିନ୍ତା କରିବ? ସେଇ ଆତ୍ମ ସାକ୍ଷାତକାର ଦରକାର। ସେ ଅଖଣ୍ଡ ମୁଣ୍ଡରେ ଏଇଟା ଧରିଛି, ମୋତେ ଆତ୍ମ ସାକ୍ଷାତ କରେ ଦରକାର। ଇଏ ମୋ ଭିତରକୁ ଯେଉଁଦିନ ଆସିଲା, ପୁଣି ଆସି ସାରିଲା ପରେ ଆପଣା ପତି ସାଙ୍ଗରେ କାହିଁକି ଆଉ ସଙ୍ଗ ରହିଲା ନାହିଁ, ରସରେ କାହିଁକି ଅନ୍ୟକୁ ସେ ରସେଇଲା, ଏଇ କଥା ଜାଣିବା ପାଇଁ ଆସି ଗୁରୁଙ୍କ ପାଖରେ ପହଞ୍ଚିଗଲା। କହିଲା ଗୁରୁଦେବ ଯାହା ହେଉଛି ତୁମେ ତ ଗୁରୁ ନା, ମୁଁ ଆଜି ଭାବିଛି ମୋତେ ଆପଣ ଆତ୍ମ ସାକ୍ଷାତକାର କେମିତି ହେବ ଶିଖେଇବେ। କହିଲେ ହଉ ବାବା, ଆତ୍ମ ସାକ୍ଷାତକାର ହେଇଯିବ। ଗୋଟେ କଥା କହିବି। କହିଲେ କ'ଣ ନା, ଗାୟତ୍ରୀ ମନ୍ତ୍ର ଗୋଟିଏ ବର୍ଷିକିଆ ଅନୁଷ୍ଠାନ କରେ ତୁ, ଗୋଟିଏ ବର୍ଷ ତୁ ଗାୟତ୍ରୀ ମନ୍ତ୍ର ଜପ କରିବୁ, ବର୍ଷକ ପରେ ତୁ ଆସିବୁ, ସେଇଦିନ ମୁଁ ତୋତେ ଆତ୍ମ ସାକ୍ଷାତକାରର ସେ ଉପାୟଟା ମୁଁ ବତେଇଦେବି। କହିଲେ ଆଜ୍ଞା ବର୍ଷେ ମୋତେ କରିବାକୁ ପଡ଼ିବ। କହିଲେ ହଁ। ଗୁରୁଙ୍କ କଥା ମାନିଗଲେ। ଗୁରୁଙ୍କ କଥା ମାନି ଯାଇକି ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଲାଗିଲେ ଏକାନ୍ତରେ। ଯେମିତି ବର୍ଷେ ପର୍ଯ୍ୟନ୍ତ ବତେଇଥିଲେ ଗୁରୁ, ସେ ନିୟମ ଅନୁସାରେ ଜପ କରୁଛନ୍ତି। ବର୍ଷେ ପୂରଣ ହେଇଗଲା, ଯେଉଁଦିନ ସଂକଳ୍ପ କରିଥିଲେ ପୁଣି ସେଇଦିନ ଆସି ପହଞ୍ଚିଗଲା। ବର୍ଷ ସରିଗଲା। ଗୁରୁ କ'ଣ କଲେ ଆଜ୍ଞା? ଗୁରୁ ପୁରା ସିଏ ଅଜ୍ଞାନ ଅନ୍ଧକାରକୁ ନାଶନ କରିବେ। ଗୁରୁ କ'ଣ କଲେ ନା, ତାଙ୍କର ଯିଏ ଝାଡ଼ୁ ବାଲି ଥିଲା, ଯିଏ ଝାଡ଼ୁ କରେ, ସେଇ ମେହେନ୍ତରାଣୀକି ଟିକେ ଡାକିଲେ। କହିଲେ ଆଇଲ। କହିଲେ କ'ଣ ନା, କାଲି ଯେତେବେଳେ ଅଖଣ୍ଡ ଗାଧେଇ ପାଧେଇକିରି ପୁରା ହଳଦିଆ ବସ୍ତ୍ର ପିନ୍ଧିକିରି ଯଜ୍ଞ ପାଇଁ ପୂର୍ଣ୍ଣାହୁତି ପାଇଁ ଆସିବ, ତୁ ଘର ଯାକ ଝାଡ଼ୁ କରିକିରି ରଖିଥିବୁ, ସେ ଯେତେବେଳେ ଗାଧେଇକି ଆସୁଥିବ ତୁ ଘର ଝାଡ଼ୁ ମଇଳା ଯାକ ସବୁ ତା ଉପରେ ପକେଇଦେବୁ। କହିଲେ ଆଜ୍ଞା ପକେଇଦେବି ନା? ହଁ। ଚାହୁଁ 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 ବର୍ଷେ ଜପ ସରିଗଲା। ଜପ ସାରି ଆଜି ବର୍ଷେ ହେଇଛି, ମୁଁ ଯିବି ଆଜି ପୂର୍ଣ୍ଣାହୁତି କରିବି, ଏ କଥା ଚିନ୍ତା କରି ଗାଧେଇ ପାଧେଇକି ଗେରୁଆ ବସ୍ତ୍ର ପିନ୍ଧି ବାହାରିକି ଆସୁଛନ୍ତି। ଏଇ ସମୟରେ କ'ଣ କଲେ, ଯିଏ ଝାଡ଼ୁ ମାରୁଥିଲେ ସିଏ ଝାଡ଼ୁ ସବୁ ଧରିଥିଲେ, ଯେଉଁ ମଇଳା ଗୁଡ଼ା ଆଣି ତାଙ୍କ ଉପରେ ପକେଇଦେଲେ।